ମୋର କହିବା କଥା ଆଜ୍ଞା, ଯୋଉ ତାଙ୍କ ବାପା ଯୋଉ ଯିଏ ଆକ୍ୟୁଜ୍ ଯାହାଙ୍କ ନାଁରେ ଏଫଆଇଆର୍ଟା ଦିଆହେଇଛି, ତାଙ୍କ ନାଁ ହଉଛି ଶେଖ ମୁସ୍କିନ, ଶେଖ ସମୀର, ଶେଖ ରାଜୁ, ଶେଖ ତୈସିନ। ଏଇ ଚାରି ଜଣଙ୍କୁ କଣ ପାଇଁ, ଶେଖ ମୁସ୍କିନକୁ କଣ ପାଇଁ ବେଲ୍ ମିଳିଲା ଆଉ ଏତେ ଶୀଘ୍ର ବି ମିଳିଲା? ଆଉ ଯୋଉ ବାକି ତିନି ଜଣ ବାହାରେ ବୁଲୁଛନ୍ତି, ଯୋଉମାନଙ୍କ ଯୋଗୁଁ ପୀଡିତା ଆଜି ଟର୍ଚର ହେଇକି, ମେଣ୍ଟାଲି ଟର୍ଚର ହେଇକି ସେ ସୁଇସାଇଡ କଲା, ସେମାନଙ୍କୁ କଣ ପାଇଁ ଆଜି ମାନେ ବନ୍ଦୀ କରା ହେଇନି କାରାଗାରରେ? ଆଉ କଡା ମାନେ ଏକଦମ କଡା ଭାବରେ ତାଙ୍କୁ କଣ ପାଇଁ ସଜା ଦିଆ ହଉନି? କଣ ପାଇଁ ଏପର୍ଯ୍ୟନ୍ତ ସୁଦ୍ଧା ସେଠି ସମସ୍ତେ ଚୁପ୍ ରହିଛନ୍ତି? ଆମେ ଗଲାବେଳେ ମଧ୍ୟ ଆମକୁ ମଧ୍ୟ ବହୁତ ଥ୍ରେଟନିଂ ମାନେ ମେସେଜ ମାନେ ବହୁତ ଆସିଥିଲା ଯେ ଆପଣ ସେଠି ସେପଟକୁ ଯାଆନ୍ତୁନି। ମୋର କହିବା କଥା ଆଜ୍ଞା, ଆମର ସେଠି ଦେବସେନା ଟିମ୍ ଯୋଉମାନେ କାମ କରୁଛନ୍ତି, ସେମାନେ ବାରମ୍ବାର ଆଜ୍ଞା କହିଛନ୍ତି ଯେ ମୁସଲିମ କମ୍ୟୁନିଟିର ମଧ୍ୟ କିଛି ଲୋକମାନେ ସେଠି ସମ୍ପୂର୍ଣ୍ଣ ରୂପେ ସପୋର୍ଟ କରୁଛନ୍ତି ଯେ ନ୍ୟାୟ ଦିଆଯାଉ। ଯଦି ସେଠି କୌଣସି କମ୍ୟୁନିଟିକୁ ନେଇକି ଆପଣମାନଙ୍କର ପ୍ରୋବ୍ଲେମ ହଉଛି, ଆଉ ଯଦି କମ୍ୟୁନିଟି ତରଫରୁ ହିଁ ଆପଣଙ୍କୁ ସପୋର୍ଟ ମିଳୁଛି, ତାହେଲେ ସେଠି କିଏ ଚୁପ୍ ବସିଛି ଆଜ୍ଞା? ଏସପି ଚୁପ୍ ବସିଛନ୍ତି।